ଆମେ ଆଉ ଗୋଟେ ଏମ୍ସର ଦାବି ରଖୁଛୁ ଏବଂ ବୁର୍ଲାରେ ଯେଉଁ ଆସ୍ୟୁରାନ୍ସ ଦେଇଥିଲେ ସୁପର ସ୍ପେଶାଲିଟି ହସ୍ପିଟାଲ ସେ ବିଷୟରେ କଥା ଲେଖିବୁ। ସୁନ୍ଦରଗଡ଼ରେ ଯେଉଁ ବିଲ୍ଡିଂ ତିଆରି କରାହେଇଛି ତାକୁ ସେମାନେ ଏମ୍ସକୁ ଦେବା ପାଇଁ ରାଜି ହୋଇଛନ୍ତି, ତା ବିଷୟରେ କ'ଣ ନିଷ୍ପତ୍ତି ନିଆଗଲା ସେ ବିଷୟରେ କଥା ହେବୁ। ଏସବୁ ବିଷୟରେ କଥା ହେବାର ଅଛି। ଆୟୁଷ୍ମାନ ଯୋଜନା ଯେଉଁମାନେ ଓଡ଼ିଶାରେ ତ ସରକାର କାର୍ଯ୍ୟକାରୀ କରୁନାହାନ୍ତି, କିନ୍ତୁ ଓଡ଼ିଶା ବାହାରେ ଯେଉଁ ଲେବର ଅଛନ୍ତି ସେମାନେ ଯଦି ଆପ୍ଲାଏ କଲେ ତାଙ୍କୁ ମିଳୁ ବୋଲିକରି ରାଜ୍ୟରେ ଦାବି କଲେ ଆମର ଲାଭ ନାହିଁ ନା। ନବୀନ ପଟ୍ଟନାୟକ ସରକାର ସେଠାରେ ନିଷ୍ପତ୍ତି ନେବେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।